ପାନୀୟ ଜଳ ପାଇଁ ହାହାକାର ଡେଙ୍ଗପଦର ଗ୍ରାମବାସୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପୁଳା ପୁଳା ଯୋଜନା କାର୍ଯ୍ୟକାରୀ କରୁଥିଲେ ସୁଦ୍ଧା ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗପଦର ଗ୍ରାମରେ। ଏଠାରେ 50ଟି ପରିବାର ଗୋଟିଏ ନଳକୂଅରେ ନିର୍ଭର କରୁଥିବା ବେଳେ ନଳକୂପଟି ଅଚଳ ଅବସ୍ଥାରେ ଅଛି। ଗ୍ରାମବାସୀ କହିବା ଅନୁଯାୟୀ, 20 ମିନିଟ୍ ପାଣି ପାଇଁ ବଳ ପ୍ରୟୋଗ କଲେ ହିଁ ବହୁ କଷ୍ଟରେ ପାଣି ବାହାରୁଛି ଏବଂ ସକାଳ ପାଇଗଲେ ସମସ୍ତେ ପାଣି ପାଇଁ ଧାଡ଼ି ବାନ୍ଧିବାକୁ ପଡୁଛି। ପାନୀୟ ଜଳ ଅସୁବିଧା ଯୋଗୁଁ ସ୍ଥାନୀୟ ସରପଞ୍ଚକୁ ଖବର ଦେଲା ପରେ ଏସିଏମ୍ କର୍ମଚାରୀ ଆସି ମରାମତି କରିବା ସମୟରେ ଜାଣିବାକୁ ପାଇଲେ ଯେ ପାଇପ୍ ଅକାମୀ ଯୋଗୁଁ ପାଣି ବାହାରୁନାହିଁ। ସେମାନେ ପାଇପ୍ ଆଣିବା ପାଇଁ କହିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ମହଜୁଦ ନଥିବା ବେଳେ ଗ୍ରାମବାସୀମାନେ ନିଜ ଖର୍ଚ୍ଚରେ ବ୍ଲକ କାର୍ଯ୍ୟାଳୟରୁ ଆଣିବା ପାଇଁ ଯିବାରୁ ବ୍ଲକରେ ମଧ୍ୟ ମହଜୁଦ ନଥିବା ମତ ପ୍ରକାଶ କରିଛନ୍ତି। ମାସେ 15 ଦିନକୁ ବେଶୀ ଅସୁବିଧା ହେଇଛି। ଘଣ୍ଟା ଖଣ୍ଡେ ମାରଲେ ଅଳ୍ପ ପାଣି ବାହାରିছে, ବେଶୀ କଷ୍ଟ ଦେବାକୁ ପଡ଼ିଛି ସେ ପାଣି। ସକାଳେ ମିଶା ଲାଇନ୍ ବାନ୍ଧି କରି ଆସିବୁ, ଚେୟାରି 50 ଘର ଖଣ୍ଡେ କାଚୁ ଆଚେ ଡାକଲାକେ ନାଇଁ କାସେତି ନଲା ନାଇଁ ବୋଲିକରି କହିଲା, ମନା କଲା। ଆମେ ଆଣିଯିବୁ ବୋଲଲା। ସରକାର କେମିତି କରି ପାଣି ଯୋଗାଇଲେ ଆମେ ସୁବିଧା ହେତୁ। ଆମେ ପାଣି କାଜେକା ବେଶୀ ଅସୁବିଧା ଆମର ଗାଁରେ ଅଛି। ପ୍ରଶ୍ନ ଉଠୁଛି, ଜଳ ସଙ୍କଟରୁ କେବେ ତ୍ରାହି ପାଇବେ ଡେଙ୍ଗପଦର ଗ୍ରାମର ଭାତନାୟକ ସାହି ବାସିନ୍ଦା? ବୁନ୍ଦାଏ ପାଣି ପାଇଁ ଅନ୍ୟ ସାହି ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ ବୋରୱେଲ ବ୍ୟବସ୍ଥା କରି ଗ୍ରାମରେ ଜଳ ଯୋଗାଇବାକୁ ଦାବି କରିଛନ୍ତି ଡେଙ୍ଗପଦର ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।